ଏଇ ହୋ ମ୍ୟାଡାମ ଆଖିରେ ତମର କରିନା କଜଳ ଓଠରେ ଗୋଲାପ ଝଡ଼ ଲଚକେଇ ଅଣ୍ଟା ଚାଲିଗଲେ ତମେ ହୃତ୍ପିଣ୍ଡରେ କର ମାଡ଼ ତମ ଛିଣି ଛତ୍ରିଆ ଢଙ୍ଗ ପୁରା ଡଉଲ ଡାଉଲ ଅଙ୍ଗ ତମକୁ ଦେଖିକି ହଲ ହଲ ହୁଏ ଓଡ଼ିଶା ପଶ୍ଚିମବଙ୍ଗ ଥରେ ନିରଳାରେ କେବେ ଆସ ଖେଳିବାକୁ ଟିକେ ମନ ଆମେ ଟାଣୁଥିବୁ ଛକି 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 ତମେ ପକେଇବ ଶୂନ ହଁ କହିଦିଅ ଖୁସି ହେଇଯିବୁ ନା କହିଦେଲେ ଧକ୍କା ତମ ପାଇଁ ଆମେ ସୁନା ପିଲା ଗୁଡା ହେଇଗଲୁଣି चल पे कहीं बजा ये बालुंगायो स्वाहा ये नाच